ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନକୁ। ତ ଆଜି ଆମେ ଗୋଟେ ବଡ଼ ଅପଡେଟ୍ ଆସିଛି, ଯୋଉଟାକି ଓଡ଼ିଶା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ, ଯାହାକି ବର୍ତ୍ତମାନ ପିଲାମାନଙ୍କ ମନରେ ବହୁତ ଡାଉଟ୍ ରହୁଛି ଶିଶୁ ବାଟିକାକୁ ନେଇକି। ତ ଏଇ ଭିଡ଼ିଓରେ ଆମେ ଶିଶୁ ବାଟିକାର ଡିଟେଲ୍ସ ଜାଣିବା କି ଶିଶୁ ବାଟିକା କ'ଣ ଆଉ କେଉଁମାନେ ଆପ୍ଲାଏ କରିପାରିବେ, ବୟସ ସୀମା କେତେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର ସବୁ ଡାଉଟ୍ କ୍ଲିଅର ହୋଇଯିବ। ତ ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା। ତ ଦେଖିବା କି ଶିଶୁ ବାଟିକା, ତ ଶିଶୁ ବାଟିକା ପାଇଁ ତ ତାର କ୍ୱାଲିଫିକେସନ କ'ଣ, ବୟସ ସୀମା କ'ଣ, ତ ସେ ବିଷୟରେ ଆମେ ଫାଷ୍ଟ ଜାଣିବା। ତାପରେ ଆମେ ଜାଣିବା କି ଏସବୁ କୋର୍ସ କ'ଣ। ପଜ୍ କର। ତ ପିଲାମାନଙ୍କ ମନରେ ଡାଉଟ୍ ଥିଲା କି ଏଇ ଜବ୍କୁ ଆମେ କେଉଁଠି ଆମେ ଆପ୍ଲାଏ କରିବା ଆଉ କେଉଁଠି ଆମେ ଚାକିରି କରିବା। ତ ଦେଖନ୍ତୁ ପିଲାମାନଙ୍କୁ, ମୁଁ ଫାଷ୍ଟ ଆପଣଙ୍କୁ ଡାଉଟ୍ କ୍ଲିଅର କରୁଛି ଯେ କି ଏଇ ଜବ୍ଟି ଆପଣ ଆପଣଙ୍କର ନିଜ ଗାଁରେ କରିବେ। ନିଜ ଗାଁରେ, ଆପଣ ନିଜ ଗାଁରେ ହିଁ ଜବ୍ଟି କରିବେ। ଆପଣ ଯେଉଁ କହୁଛନ୍ତି ଅଲ୍ ଓଡ଼ିଶାରେ ମୁଁ ଆପ୍ଲାଏ କରିପାରିବି ନାହିଁ, ଆପଣ ଅଲ୍ ଓଡ଼ିଶାରେ ଆପ୍ଲାଏ କରିପାରିବେ ନାହିଁ। ଆପଣ ନିଜ ଗାଁରେ ହିଁ ଜବ୍ଟିକୁ ଆପ୍ଲାଏ କରିବେ। ଆମର ଏଇ ଜବ୍ଟି ପାଇଁ ଆପଣଙ୍କର କ୍ୱାଲିଫିକେସନ କ'ଣ ରହିଛି ନା, କ୍ୱାଲିଫିକେସନ କ'ଣ ରହିଛି ନା, ଆପଣ +2 ପାସ୍ କରିଥିବା ଦରକାର। ଯଦି ଆପଣ +2 ପାସ୍ କରିଛନ୍ତି, ତା ମାନେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍। ତ ଆମର ଓଡ଼ିଶା ସରକାର ତରଫରୁ ଆମର କେତେ ପୋଷ୍ଟ ବାହାରିଛି? ତ ପୋଷ୍ଟ ସଂଖ୍ୟା ଆମର ଦେଖିବା, 4500 ପୋଷ୍ଟ। ଆପଣଙ୍କର 4500 ପୋଷ୍ଟ ବାହାରିଛି। ତ ଏଥିପାଇଁ ଆମର ବୟସ ସୀମା କେତେ ରହିଛି ନା, ଦେଖନ୍ତୁ, ଆପଣଙ୍କର ବୟସ ସୀମା ରହିଛି 18ରୁ 42 ବର୍ଷ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖିବା ଏଇଟା କେଉଁମାନେ ପକାଇ ପାରିବେ। ଯେହେତୁ ଏଟା ଶିଶୁ ବାଟିକା, ତ ଏଟା କେବଳ ଓନ୍ଲି ଗାର୍ଲସ ମାନେ ହିଁ ପକାଇ ପାରିବେ। ତ କେବଳ ମହିଳାମାନେ ଏଇଟା ଆପ୍ଲାଏ କରିପାରିବେ, ଯେଉଁମାନଙ୍କର +2 ପାସ୍ ଥିବ, ବୟସ 18ରୁ 42। ଆମର ତ ଟୋଟାଲ ଆସିଛି ନ୍ୟୁଜ୍ କି 45,000 ପୋଷ୍ଟ ବାହାରିଛି। ତ ଏହାର ଦରମା କେତେ ରହିଛି? ତ ପିଲାମାନଙ୍କ ମନ ଡାଉଟ୍, ଦରମା କେତେ? ଦେଖନ୍ତୁ, ଏଟା ଆମର ଦରମା ଆପଣଙ୍କର ମିଳିବ 3000 ଟଙ୍କା, 3000 ଟଙ୍କା। ତ ଏଇ ଯୋଉ ପିଲାମାନଙ୍କର ଶିଶୁ ବାଟିକା, ତାଙ୍କର ବୟସ କେତେ ନା, ଆମର 5ରୁ 6 ବର୍ଷ ପିଲାମାନଙ୍କ ପାଇଁ ଏଇ ଯୋଉ ଶିଶୁ ବାଟିକା ନିଯୁକ୍ତି ଦିଆଯିବ। ତ ସେମାନେ ତାକୁ ପଢେଇବେ। ତ ତାର ବୟସ 5ରୁ 6 ବର୍ଷ ପିଲା, 5ରୁ 6 ବର୍ଷ ପିଲା ଯୋଉ କ୍ଲାସଟି ରହିବ, ଏଟା ଶିଶୁ ବାଟିକା କରିବେ। ତ ପିଲାମାନଙ୍କ ମନରେ ଡାଉଟ୍ ଥିବ କି ଆମର ଡ୍ୟୁଟି ଆୱାର କେତେ ସମୟ ନା, ଦେଖନ୍ତୁ, ଯେହେତୁ ଏଟା ସ୍କୁଲରେ ଆପଣ ପିଲାଙ୍କୁ ପଢେଇବେ, ତ ଆପଣ ସ୍କୁଲ ଯେ ପର୍ଯ୍ୟନ୍ତ ଧରନ୍ତୁ 10ଟାରୁ 4ଟା, ତ ଆପଣଙ୍କ ଡ୍ୟୁଟି ଆୱାର ମଧ୍ୟ 10ଟାରୁ 4ଟା ରହିବ। ତ ଦେଖିବା ଏଇ ଯେ ଆମର କେମିତି ହବ, ଆମର ସିଲେକ୍ସନ ପ୍ରୋସେସ ଦେଖିବା। ତ ଆପଣ ସିଲେକ୍ସନ ପ୍ରୋସେସ କ'ଣ ରହିଛି ନା, ପିଲାମାନଙ୍କ ମନରେ ଡାଉଟ୍ ରହିଲା କି ପରୀକ୍ଷା ହବ କି କେମିତି ହବ? ନାହିଁ, ଏଟା ପରୀକ୍ଷା ହବନି। ଏଟା ଆପଣଙ୍କର ମାର୍କ ସିଲେକ୍ସନ ଅନୁସାରେ ଆପଣଙ୍କର ହବ। ତ ପିଲାମାନଙ୍କ ମନରେ ଡାଉଟ୍ ଥିବ କି ଏଟା ପରମାନେଣ୍ଟ କି ଟେମ୍ପୋରାରୀ ଜବ୍। ତ ସେମିତି ତ କିଛି ଆସିନି, କିନ୍ତୁ ଆପଣମାନେ ଯେମିତି ଅଙ୍ଗନବାଡ଼ିରେ ହେଲ୍ପର ରହୁଛନ୍ତି, ତ ସେମାନଙ୍କୁ କିଏ ବାହାର କରିପାରୁଛି? ତ ସେଇ ଟାଇପର ଜବ୍ଟି ରହୁଛି। ତ ଏଟା ତ କେହି ବାହାର କରିପାରିବେନି। ତ ବି ଏଟା ହେଉଛି ଟେମ୍ପୋରାରୀ ଜବ୍। ତ ଆମର ଦେଖିବା ଯୋଉ ପିଲାମାନେ ତ ଏବେ ଅଲଗା ପିଲା କିଛି କହୁଛନ୍ତି କି ଡିଇସି ରେ ଆପଣ ଯୋଉ ଡିଇସି ରେ ଯୋଉ କୋର୍ସଟା ଧରନ୍ତୁ ଆପଣ କରିଦେଇଛନ୍ତି, ତ ତାହେଲେ ଆପଣ ପିଲା କହୁଛନ୍ତି କି ଆମ କୋର୍ସଟା କରି ବେକାର ହେଇଗଲା। ନାଇଁ, କୋର୍ସଟାରେ ଆପଣଙ୍କର ବେନିଫିଟ ରହିଛି। ତ ଆପଣଙ୍କୁ ଯୋଉ ମାର୍କ ସିଲେକ୍ସନ ହବ, ଏଇ ଡିଇସି ରେ ଯୋଉମାନେ କୋର୍ସ କରିଥିବେ, ତ ସେମାନଙ୍କୁ ଆଗ ଦିଆଯିବ, ସେମାନଙ୍କୁ ଚାକିରି ଆଗ ଦିଆଯିବ। ତ ସେମାନଙ୍କର ମାର୍କ ସେଠାରେ ବି ଆଡ୍ କରାଯିବ। ତ ସେମାନଙ୍କ ପାଇଁ ଗୋଟେ ଅଲଗା ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହିବ, ଯୋଉମାନେ ଡିଇସି ରେ କୋର୍ସ କରିଛନ୍ତି। ତ ସେମାନେ ଭାବୁଛନ୍ତି ଯେ ଆମେ କାହିଁକି କୋର୍ସ କଲୁ, ତ ଅନ୍ୟ ପିଲାମାନେ ତ ଜଲ୍ଦି ମାନେ ସେମାନେ ନ କରିକି ପାଇଯିବେ। ନାଇଁ, ତ ଆପଣମାନଙ୍କର ଯୋଉମାନେ କରିଛନ୍ତି, କିଛି ବ୍ୟସ୍ତ ହେବାର ନାହିଁ, ଆପଣମାନଙ୍କୁ ଭଲ ସୁଯୋଗ। ତ ଏ ଥିଲା ଆମର ତ ଡିଟେଲ୍ସ, କେମିତି ପ୍ରୋସେସ, ତ ଆଉ ତାର କ୍ରାଇଟେରିଆ, ଏସବୁ ଡିଟେଲ୍ସ।